ଶୁଭ ସକାଳ ପିଲାମାନେ, ଆମେ ଆଜି ତୁମ ଓଡ଼ିଆ ବହିର ପାଠ 19 ପଢ଼ିବା। ସେଥିରେ ଦୁଇଟି ସଂଯୁକ୍ତ ବର୍ଣ୍ଣର ବିଷୟ ଆମେ ଜାଣିବା। ସେହି ସଂଯୁକ୍ତ ବର୍ଣ୍ଣ ଦୁଇଟି କ'ଣ, ଆସ ଦେଖିବା। ଚ ହଳନ୍ତ ପ୍ଲସ୍ ଚ ସମାନ ଚ, ଚ ହଳନ୍ତ ପ୍ଲସ୍ ଛ ସମାନ ଛ। ତାହେଲେ ଶବ୍ଦ ଗୁଡ଼ିକ ଜାଣିବା, ଆସ ଶବ୍ଦ ଗଢ଼ିବା। ଟର୍ଚ୍ କଚ୍ଛପ, ଉଚ୍ଚ ଉଚ୍ଚା, ଖର୍ଚ୍ଚ ଖର୍ଚ୍ଚା, ଅର୍ଚ୍ଚନ ଅର୍ଚ୍ଚନା, ଉଚ୍ଚାରଣ ଚଳଚ୍ଚିତ୍ର, ଇଚ୍ଛା ତୁଚ୍ଛା ତୁଚ୍ଛ, ସ୍ୱଚ୍ଛ ଉଚ୍ଛବ କଚ୍ଛପ, ବିଚ୍ଛେଦ ଉଚ୍ଛେଦ। ତାହେଲେ ଆସ ଆମେ ଏଇ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ଟର୍ଚ୍ ସମସ୍ତେ ଜାଣିଛ କି ଯେତେବେଳେ ଆମେ ଅନ୍ଧାର ହୋଇଥାଏ ଟର୍ଚ୍ଚର ବ୍ୟବହାର ଆମେ କରିଥାଉ। ଅନ୍ଧାରରେ ମାନେ କିଛି ଦେଖାଯାଇନଥାଏ, ସେଥିପାଇଁ ଆମେ ଟର୍ଚ୍ଚ ଦ୍ୱାରା ଆଲୋକ ପାଇଥାଉ, ଆଉ ଆମେ ଟର୍ଚ୍ଚର ବ୍ୟବହାର କରିଥାଉ। କଚ୍ଛପ, କଚ୍ଛପର ଅର୍ଥ ପିଲାମାନେ କଇଁଛ, କଇଁଛକୁ କଚ୍ଛପ ବୋଲି କୁହାଯାଏ। ଉଚ୍ଚ ଆଉ ଉଚ୍ଚା, ଯାହାର ଅର୍ଥ ପିଲାମାନେ ସମାନ, ବଡ଼ ବା ଡେଙ୍ଗାକୁ ଆମେ ଉଚ୍ଚ ବୋଲି ବା ଉଚ୍ଚା ବୋଲି କହିଥାଉ। ଖର୍ଚ୍ଚ ଆଉ ଖର୍ଚ୍ଚା, ଖର୍ଚ୍ଚ କରିବା ବା ଖର୍ଚ୍ଚାର ଅର୍ଥ ମଧ୍ୟ ସମାନ ତା ସହିତ, ଯାହାର ଅର୍ଥ ବ୍ୟୟ କରିବା। ଆମେ କୌଣସି କାମରେ କିଛି ଅର୍ଥକୁ ବ୍ୟୟ କରିବା, ତାକୁ ଆମେ କହିଥାଉ ଖର୍ଚ୍ଚ ବା ଖର୍ଚ୍ଚା। ଅର୍ଚ୍ଚନ ଅର୍ଚ୍ଚନା, ଅର୍ଚ୍ଚନର ଅର୍ଥ ପୂଜନ। ଅର୍ଚ୍ଚନ ଆଉ ଅର୍ଚ୍ଚନା ପ୍ରାୟ ଅର୍ଥ ସମାନ, ପୂଜନ ବା ପୂଜା କରିବା। ଉଚ୍ଚାରଣ, ଉଚ୍ଚାରଣର ଅର୍ଥ ପିଲାମାନେ କହିବା ବା କଥନ। ଚଳଚ୍ଚିତ୍ର, ଚିତ୍ର କହିଲେ ଆମେ ସାଧାରଣତଃ ବୁଝିଥାଉ କି ମନେକର ବହିରେ ଗୋଟିଏ ଛବି ଦେଇଛି, ତ ତାକୁ ଆମେ କହିଥାଉ ଚିତ୍ର। କିନ୍ତୁ ଚଳଚ୍ଚିତ୍ର ଅର୍ଥାତ୍ ଚାଲୁଥିବା ଚିତ୍ର, ଆମେ ଯେଉଁ ଫିଲ୍ମ ବା ଚଳଚ୍ଚିତ୍ର ବୋଲି ତାକୁ କହିଥାଉ, ସେଇଟା ହେଉଛି କ'ଣ, ଗୋଟିଏ ଚାଲୁଥିବା ଚିତ୍ର, ତ ତାକୁ କୁହାଯାଏ ସେଥିପାଇଁ ଚଳଚ୍ଚିତ୍ର। ଇଚ୍ଛା, ଇଚ୍ଛାର ଅର୍ଥ ପିଲାମାନେ ବାଞ୍ଛା ବା ପ୍ରବୃତ୍ତି, ଯେଉଁଟାକି ଆମ ମନ ଭିତରେ ଥାଏ କରିବା ପାଇଁ ବା ଇଚ୍ଛା ଥାଏ ଆମର, ସେଇଟାକୁ ଆମେ ବାଞ୍ଛା ବୋଲି ମଧ୍ୟ କହିଥାଉ। ତୁଚ୍ଛା, ତୁଚ୍ଛାର ଅର୍ଥ ଶୂନ୍ୟ ବା ବୃଥା ବେକାର। ତୁଚ୍ଛ, ତୁଚ୍ଛର ଅର୍ଥ ଅଳ୍ପ ବା ସାମାନ୍ୟ ବା ନଗଣ୍ୟ। ସ୍ୱଚ୍ଛ, ସ୍ୱଚ୍ଛର ଅର୍ଥ ନିର୍ମଳ କିମ୍ବା ଶୁଭ, ସ୍ୱଚ୍ଛ। ଉତ୍ସବ, ଉତ୍ସବର ଅର୍ଥ ପିଲାମାନେ ମତବାଦ ବା ନୀତି ସମୂହକୁ ଆମେ ଉତ୍ସବ ବୋଲି କହିଥାଉ। ଅନେକ ଗୁଡ଼ିଏ ନୀତିକୁ ସମୂହ ମାନେ ଅନେକ ଗୁଡ଼ିଏ ନୀତି, ତ ନୀତି ସମୂହ ବା ମତବାଦକୁ ଆମେ ଉତ୍ସବ ବୋଲି କହିଥାଉ। ବିଚ୍ଛେଦ, ବିଚ୍ଛେଦର ଅର୍ଥ ବିରହ ବା ବିଭକ୍ତ। ଉଚ୍ଛେଦ, ଉଚ୍ଛେଦର ଅର୍ଥ ବିନାଶ କରିବା କିମ୍ବା ନଷ୍ଟ କରିବା। ଆସ ବାକ୍ୟ ଗଢ଼ିବା, କିଛି ବାକ୍ୟ ଦେଇଛି ପିଲାମାନେ, ଆମେ ସେହି ବାକ୍ୟ ଗୁଡ଼ିକୁ ପଢ଼ିବା। ଉଚ୍ଚ ପର୍ବତର ମଧ୍ୟଭାଗରେ ମନ୍ଦିରଟି ରହିଛି, ଏହି ମନ୍ଦିରଟି ବେଶୀ ଉଚ୍ଚା ନୁହେଁ, ମାତ୍ର ଏଥିରେ ଥିବା ଦେବୀଙ୍କୁ ଅର୍ଚ୍ଚନା କରିବାକୁ ସମସ୍ତେ ଇଚ୍ଛା କରିଥାନ୍ତି, କାରଣ ସ୍ୱଚ୍ଛ ମନ ନେଇ ଦେବୀଙ୍କୁ ପୂଜା କଲେ ଫଳ ମିଳିଥାଏ। ଆଗେ ପୂଜକମାନେ ମନ ଇଚ୍ଛା ଯାତ୍ରୀଙ୍କଠାରୁ ପଇସା ଆଦାୟ କରୁଥିଲେ, ମାତ୍ର ସେହି ନୀତି ଏବେ ଉଚ୍ଛେଦ ହେଲାଣି। ଏହି ମନ୍ଦିରକୁ ନେଇ ଚଳଚ୍ଚିତ୍ରଟିଏ ମଧ୍ୟ ନିର୍ମାଣ କରାଯାଇଛି। ତାହେଲେ ପିଲାମାନେ, ଉଚ୍ଚ ପର୍ବତର ମଧ୍ୟଭାଗରେ ମନ୍ଦିରଟି ରହିଛି, ଏଠାରେ ଗୋଟିଏ ମନ୍ଦିରର ବିଷୟ ଉପରେ ଉପସ୍ଥାପନ କରାଯାଇଛି। ତ ଉଚ୍ଚ ପର୍ବତର ମଧ୍ୟଭାଗରେ ମନ୍ଦିରଟି ରହିଛି, ମନ୍ଦିରଟି କେଉଁଠାରେ ଅବସ୍ଥିତ, ନା ଉଚ୍ଚ ପର୍ବତ, ପର୍ବତ ମାନେ ପାହାଡ଼ ବୋଲି ମଧ୍ୟ ଆମେ ତାକୁ କହିଥାଉ, ଗୋଟିଏ ଉଚ୍ଚ ପର୍ବତର ମଧ୍ୟଭାଗରେ,
ଅର୍ଥାତ ମଝି ଭାଗରେ ମନ୍ଦିରଟି ରହିଛି। ଏହି ମନ୍ଦିରଟି ବେଶୀ ଉଚ୍ଚ ନୁହେଁ, ପର୍ବତ ବା ପାହାଡ଼ଟି ବହୁତ ଉଚ୍ଚ, କିନ୍ତୁ ମଧ୍ୟଭାଗରେ ଥିବା ମନ୍ଦିରଟି ବେଶୀ ଉଚ୍ଚ ନୁହେଁ। ମାତ୍ର ଏଥିରେ ଥିବା ଦେବୀଙ୍କୁ ଅର୍ଚ୍ଚନା କରିବାକୁ ସମସ୍ତେ ଇଚ୍ଛା କରିଥାନ୍ତି। ମାତ୍ର ସେହି ମନ୍ଦିରରେ ପୂଜା ପାଉଥିବା ଦେବୀଙ୍କୁ ସମସ୍ତେ ଅର୍ଚ୍ଚନା କରିବାକୁ ଅର୍ଥାତ୍ ପୂଜା କରିବା ପାଇଁ ଇଚ୍ଛା କରିଥାନ୍ତି। କାରଣ ସ୍ୱଚ୍ଛ ମନ ନେଇ ଦେବୀଙ୍କୁ ପୂଜା କଲେ ଫଳ ମିଳିଥାଏ। ସ୍ୱଚ୍ଛ, ସ୍ୱଚ୍ଛର ଅର୍ଥ ପିଲାମାନେ ପରିଷ୍କାର ବା ନିର୍ମଳ ବା ଶୁଭ। ଆମ ମନ ଭିତରେ ଯଦି ଭଲ ବା ଶୁଭ ମନୋବୃତ୍ତି ଥାଏ, ଆମେ ସେହି ମନ ନେଇ ଦେବୀଙ୍କୁ ପୂଜା କଲେ ଆମର ମନରେ ଯେଉଁ ବାଞ୍ଛା ଥାଏ ବା ଇଚ୍ଛା ଥାଏ ସେଇଟା ନିଶ୍ଚୟ ପୂରଣ ହୋଇଥାଏ। ତେଣୁକରି ଏଠି କୁହାଯାଇଛି, ସ୍ୱଚ୍ଛ ମନ ନେଇ ଦେବୀଙ୍କୁ ପୂଜା କଲେ ଫଳ ମିଳିଥାଏ। ଆଗେ ପୂଜକମାନେ ମନ ଇଚ୍ଛା ଯାତ୍ରୀଙ୍କ ଠାରୁ ପଇସା ଆଦାୟ କରୁଥିଲେ। ଯେଉଁମାନେ ପୂଜା କରନ୍ତି ତାଙ୍କୁ ଆମେ ପୂଜକ ବୋଲି କହିଥାଉ। ତ ଆଗେ ପୂଜକମାନେ ମନ ଇଚ୍ଛା, ତାଙ୍କ ମନ ଯାହାଙ୍କ ଠାରୁ ଯାହା ଇଚ୍ଛା ହୁଏ, ଯେଉଁ ଯାତ୍ରୀମାନେ ଯାଆନ୍ତି ସେଠି ପୂଜା କରିବା ପାଇଁ, ଯେଉଁ ଦେବୀଙ୍କୁ ଅର୍ଚ୍ଚନା କରିବା ପାଇଁ, ତାଙ୍କ ଠାରୁ ମନ ଇଚ୍ଛା ପଇସା ଆଦାୟ କରୁଥିଲେ। ମାତ୍ର ସେହି ନୀତି ଏବେ ଉଚ୍ଛେଦ ହେଲାଣି। ମାତ୍ର ବର୍ତ୍ତମାନ ସମୟରେ ସେହି ଯେଉଁ ନୀତି ତାହା ଉଚ୍ଛେଦ କରାଗଲାଣି, ଅର୍ଥାତ୍ ତାହାକୁ ବିନାଶ କରାଗଲାଣି ବା ନଷ୍ଟ କରାଗଲାଣି। ସେହି ନୀତି ଏବେ ପ୍ରଚଳିତ ନାହିଁ। ଏହି ମନ୍ଦିରକୁ ନେଇ ଚଳଚ୍ଚିତ୍ରଟିଏ ମଧ୍ୟ ନିର୍ମାଣ ହୋଇଛି। ସେହି ମନ୍ଦିରକୁ ନେଇକି ମଧ୍ୟ ଗୋଟିଏ ଚଳଚ୍ଚିତ୍ର ନିର୍ମାଣ, ନିର୍ମାଣର ଅର୍ଥ ତିଆରି କରାଯିବା ବା ଗଢ଼ାଯିବା କଥା କୁହାଯାଇଛି। ସେହି ମନ୍ଦିରର ବିଷୟକୁ ନେଇକି ଗୋଟିଏ ଚଳଚ୍ଚିତ୍ର ବା ଫିଲ୍ମ ତିଆରି କରାଯାଇଛି। ଆସ ଗାଇବା ଗୀତ। ଡାମରା କାଉରେ ଡାମରା କାଉ, ଉଚ୍ଚ ପର୍ବତେ ବୋବାଉ ଥାଉ, ସ୍ୱଚ୍ଛ ଜଳ ନୁହେଁ ପାନୀୟ ଜଳ, ଫୁଟାଇ ପିଇଲେ ମିଳେ ସୁଫଳ। ତାହେଲେ ପିଲାମାନେ ଏଠି ଗୀତ ଦେଇଛି, ସେ ଗୀତଟିକୁ ଆମେ ପଢ଼ିକି ମନେ ରଖିବ ତୁମେମାନେ। ତ ଡାମରା କାଉରେ ଡାମରା କାଉ, ଗୋଟିଏ କାଉ ଅଛି, ତାଙ୍କର ନାମ ହେଉଛି ଡାମରା କାଉ। ଡାମରା କାଉରେ ଡାମରା କାଉ, ଉଚ୍ଚ ପର୍ବତେ ବୋବାଉ ଥାଉ, ଉଚ୍ଚ ପର୍ବତ ବା ପାହାଡ଼ରେ ସେ ବୋବାଇ ଥାଏ। ସ୍ୱଚ୍ଛ ଜଳ ନୁହେଁ ପାନୀୟ ଜଳ, ଫୁଟାଇ ପିଇଲେ ମିଳେ ସୁଫଳ। ସ୍ୱଚ୍ଛ ଅର୍ଥାତ୍ ନିର୍ମଳ ବା ପରିଷ୍କାର, ଜଳର ଅର୍ଥ ପାଣି। କେବଳ ଯେ ଆମ ଆଖିକୁ ଦେଖାଯାଉଥିବା ନିର୍ମଳ ବା ପରିଷ୍କାର ପାଣି ପାନୀୟ ଉପଯୋଗୀ ନୁହେଁ, ପାନୀୟର ଅର୍ଥ ହେଉଛି ପିଇବା ଯୋଗ୍ୟ। କେବଳ ଆଖିକୁ ଦେଖାଯାଉଥିବା ପରିଷ୍କାର ପାଣି ପିଇବା ଯୋଗ୍ୟ ନୁହେଁ, ତେଣୁକରି ଆମେ କ'ଣ କରିବା ଦରକାର, ଫୁଟାଇ ପିଇଲେ ମିଳେ ସୁଫଳ। ସେହି ପାଣିକୁ ଆମେ ଯଦି ଫୁଟାଇ କରି ପିଇବା, ଅର୍ଥାତ୍ ଗରମ କରିକି ପିଇବା, ତାହେଲେ ଆମକୁ ସୁଫଳ ମିଳିଥାଏ, ଅର୍ଥାତ୍ ଆମ ଶରୀର ପାଇଁ ତାହା ହିତକର ହୋଇଥାଏ ଆଉ ଆମକୁ କୌଣସି ପ୍ରକାରର ରୋଗ ହୋଇନଥାଏ। ତ ପିଲାମାନେ, ମୁଁ ଆଶା କରୁଛି ତୁମେ ଏହି ବିଷୟଟିକୁ ବୁଝିପାରିଥିବ। ତ ରହୁଛି ପିଲାମାନେ, ଧନ୍ୟବାଦ।